ମଣିଷ ନେଇ କେତେ ଗୁଲଗୁଲା ହଉଛୁ ପିନ୍ଧବାର ଲାଗି କବା ଥିଲେ କାଁ ହବା ରହିବାର ଲାଗି ତ ଜାଗା ନିଦ ନା ପଞ୍ଚାୟତିରାଜ ବିଭାଗର ଗେହ୍ଲା ପୁଅ ସିଲେକ୍ସନ ପାଇଁ ରିଲେସନ କଥା କହୁଥିବା ସରପଞ୍ଚ ପୁନଃ ଅବସ୍ଥାପିତ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏକାସାଦି ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ସରପଞ୍ଚ ପୁଣି କାମରେ ଯୋଗଦେଲେ କଳାହାଣ୍ଡି ସାଲେପାଲିର ସରପଞ୍ଚ ପୁନଃ ଅବସ୍ଥାପିତ ଦେଖନ୍ତୁ ଏହି ଚିଠିକୁ ସରପଞ୍ଚ ରମେଶ ଚନ୍ଦ୍ର ସାହୁଙ୍କୁ ପଦରେ ପୁନଃ ଅବସ୍ଥାପିତ କରିବାକୁ ପଞ୍ଚାୟତିରାଜ ବିଭାଗରୁ ଆସିଛି ନିର୍ଦ୍ଦେଶ ରିଲେସନ ରଖିଲେ ଘର ମିଳିବ କହିବା ପରେ ଭାଇରାଲ ହୋଇଥିଲା ସାଲେପାଲି ସରପଞ୍ଚଙ୍କ ଅଡିଓ ମାମଲା ଥାନାରେ ପହଞ୍ଚିଥିଲା ସେଠାରେ ବି ସମର୍ଥକଙ୍କ ସହ ହଙ୍ଗାମା କରି ଗିରଫ ହେଲେ ରମେଶ କେସ୍ ଚାଲିଛି ହେଲେ ଏପଟେ ପଦ ଫେରି ପାଇଛନ୍ତି ସରପଞ୍ଚ ରମେଶ ଚନ୍ଦ୍ର ସାହୁ ପ୍ରଶ୍ନ ଉଠୁଛି ପୁଣି ଥରେ କେମିତି ରମେଶ ଚନ୍ଦ୍ର ସାହୁଙ୍କୁ ସରପଞ୍ଚ ଦାୟିତ୍ୱ ମିଳିଲା ମାମଲା ବିଚାରାଧୀନ ଥିବାବେଳେ ପୁଣି କେମିତି ମିଳିଲା ପଦ ଯାହା ହେଲେ ବି ସେ ରାସ୍ତାରେ ଗଲାବେଳେ ବି ସେ ମୋତେ କମେଣ୍ଟ ମାରୁଛନ୍ତି ସେ ମୋତେ ଛାଡିବେନି ବୋଲି କହୁଛନ୍ତି ଯେହେତୁ ତାଙ୍କୁ ସେ ପାୱାରଟା ଦିଆଗଲା ସେ ଯୋଉ ପାୱାର ସେ ଥିଲେ ଯେ ପାୱାର ତାଙ୍କୁ ସେଥିପାଇଁ ସେ ମୋତେ ସେମିତି କରିଥିଲେ ସେ ଏବେ ବି କମେଣ୍ଟ କରୁଛନ୍ତି ଆଉ ଏବେ ବି କହୁଛନ୍ତି କି ସେ ମୋତେ ଛାଡିବେନି କାହିଁକି ନା ଏବେ ତାଙ୍କ ପାଖରେ ପାୱାର ଆସିଗଲା ସେ ଆହୁରି ବଡ଼ ଲୋକ ହେଇଗଲେ ମୋତେ ଆଉ ମୁଁ ତ ମାମୁଲି ଝିଅ ମୁଁ ମୋ ଜନତା ଯଦି ମୋତେ ସପୋର୍ଟ ନ କରିବେ ମୁଁ କ'ଣ କରିପାରିବି ଆକ୍ସନ ହେଉନଥିବାରୁ ରାଜ୍ୟରେ ବଢୁଛି ମହିଳା ନିର୍ଯାତନା ସାଲେପାଲିର ସରପଞ୍ଚଙ୍କୁ ପଦବୀରେ ପୁନଃ ଅବସ୍ଥାପିତ କରାଯିବା ହେଉଛି ଏହାର ବଳିଷ୍ଠ ପ୍ରମାଣ ଏନ୍ସିଆର୍ବିର ତଥ୍ୟ କହୁଛି ମହିଳାଙ୍କ ଉପରେ ଆକ୍ରମଣରେ ଦେଶରେ ଏକ ନମ୍ବର ଓଡ଼ିଶା ଉଦ୍ବେଗଜନକ ତଥ୍ୟ ହେଲା 90% ଅଧିକଙ୍କୁ ହେଉନାହିଁ ଦଣ୍ଡବିଧାନ ଦେଶରେ 2019 ମହିଳା ନିର୍ଯାତନା ସଂଖ୍ୟା ଥିଲା 3,897,997 2020 ଏହି ସଂଖ୍ୟା ହ୍ରାସ ପାଇ ପହଞ୍ଚିଥିଲା 357,363 ଉତ୍ତରପ୍ରଦେଶ ମଧ୍ୟପ୍ରଦେଶ ମହାରାଷ୍ଟ୍ର ସବୁଠି କମିଲା ହେଲେ ଓଡ଼ିଶା ଓ ପଶ୍ଚିମବଙ୍ଗରେ କିନ୍ତୁ ବଢ଼ିଲା ଓଡ଼ିଶାରେ 2019 ମହିଳାଙ୍କ ଉପରେ ନିର୍ଯାତନା ସଂଖ୍ୟା ଥିଲା 23,183 2020 ଏହି ସଂଖ୍ୟା ବଢ଼ିକି ପହଞ୍ଚିଲା 25,499 ଅର୍ଥାତ୍ ବର୍ଷକ ମଧ୍ୟରେ 10% ବଢ଼ିଛି ମହିଳା ନିର୍ଯାତନା ପଶ୍ଚିମବଙ୍ଗରେ ନିର୍ଯାତନା ବୃଦ୍ଧି ହାର 22% ରାଜ୍ୟରେ ଦଣ୍ଡବିଧାନ ହାର ବି ଉଦ୍ବେଗଜନକ ମହିଳା ନିର୍ଯାତନା କ୍ଷେତ୍ରରେ ଓଡ଼ିଶାର ଦଣ୍ଡବିଧାନ ହାର ମାତ୍ର 9.2% ଏଇ ସବୁ ଜିନିଷ ଉପରେ ଯୋଉ ସରକାର କହୁଛନ୍ତି ଆମର ମାଆଙ୍କୁ ସମ୍ମାନ ନାରୀକୁ ସମ୍ମାନ ମାଟିକୁ ସମ୍ମାନ ତ ଏଇ ନାରାଟା ମୋତେ କାହିଁ ଠିକ ଲାଗୁନି କି ସେ ଏପରି ନାରା ଦେବା କଥା କାରଣ ଆମେ ଆମ ଆଖି ଆଗରେ ଯେତେବେଳେ ଦେଖୁଛୁ ଗୋଟେ ପୀଡ଼ିତାଙ୍କୁ ନ୍ୟାୟ ମିଳୁନି ଯେତେବେଳେ ସରପଞ୍ଚ ଜଣକ ଆଉ ଥରେ ତାଙ୍କ ପଦବୀରେ ବସିସାରିଲେଣି ଏବେ କ'ଣ ସେ ନାରୀ ସୁରକ୍ଷିତ ଏବେ ବେଙ୍ଗଲ ରାସ୍ତାରେ ଓଡ଼ିଶା ଏବେ ପ୍ରଶ୍ନ ରମେଶକୁ ପୁଣି ସରପଞ୍ଚ ଭାବେ କିଭଳି ଅବସ୍ଥାପିତ କରାଗଲା ସେ ବିଜେଡ଼ିର ହେଭିୱେଟ୍ ବୋଲି ନା ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏକାସାରି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍